ଖେତରୁ ପୋଟଳ ତୋଳୁଛନ୍ତି ମୟୂରଭଞ୍ଜ ଖୋଳମୁହା ପଞ୍ଚାୟତ ଆଣୁଆ ଗାଁର ଯୋଗେଶ୍ୱର ମହାନ୍ତ। ଯୋଗେଶ୍ୱର ପ୍ରଥମ ଲକଡାଉନ ପୂର୍ବରୁ ଥିଲେ ଜଣେ ଦାଦନ ଶ୍ରମିକ। ଲକଡାଉନ ପରେ ସେ ଶ୍ରମିକରୁ ପାଲଟି ଯାଇଛନ୍ତି ଜଣେ ସଫଳ ଚାଷୀ। ଦେଢ଼ ଏକର ଜମି ଲିଜ୍ରେ ଆଣି ତିନି ବର୍ଷ ହେଲା ଚାଷକୁ ଜୀବିକା କରି ଯୋଗେଶ୍ୱର ଆଉ ଯାଉନାହାନ୍ତି ପ୍ରବାସ। ନିଜ ପରିବାର ନିକଟରେ ରହିପାରିବା ସହିତ ଗ୍ରାମବାସୀଙ୍କୁ ଚଖାଉଛନ୍ତି ତାଜା ପୋଟଳର ସ୍ୱାଦ। ପୋଟଳ ଏକ ଋତୁକାଳୀନ ପରିବା, ଆଣୁଆ ଗାଁ ପାଇଁ ନୂଆ। ପୂର୍ବରୁ ଏହି ଗାଁର ବାସିନ୍ଦାମାନେ ଦେଖିନଥିଲେ ପୋଟଳ ଚାଷ। ବଜାରରେ ଏହି ପରିବାର ଚାହିଦା ଦେଖିବା ପରେ ଲାଭ ଆଶା ନେଇ ଯୋଗେଶ୍ୱର ପ୍ରଥମ କରି ପୋଟଳ ଚାଷ କଲେ। ବାଉଁଶ ଖୁଣ୍ଟ ଉପରେ ପ୍ଲାଷ୍ଟିକ ରସି ବାନ୍ଧି ପ୍ରସ୍ତୁତ ହେଲା ଚାଷ। ଲକଡାଉନ ସମୟରେ ପୋଟଳ ଚାଷ ଆମକୁ ଭଲ ଦୁଇ ପଇସା ରୋଜଗାର କରିଦେଲା ବୋଲି ଯୋଗେଶ୍ୱରଙ୍କ ପତ୍ନୀ ରଶ୍ମିତା କହିଥିଲା ବେଳେ ଗ୍ରାମର ବାସିନ୍ଦା କୁଆଁର ସୋରେନ ଓ ଠାକୁର ମାରାଣ୍ଡି କହିଛନ୍ତି, ଆଗରୁ ଆମେ ଚାଲାଣ ପୋଟଳ ଖାଉଥିଲୁ, ଏଠାରେ ଯୋଗେଶ୍ୱରଙ୍କ ପୋଟଳ ବଗିଚା ଆମକୁ ତାଜା ପରିବାର ଅସଲ ସ୍ୱାଦ ଦେଇଛି। କୋଭିଡ ସମୟରେ ପୋଟଳ ଚାଷ କରାଯାଇଛି, ଭଲ ପ୍ରଫିଟ ହେଇଛି। ଆଉ ଚାରି ପାଞ୍ଚ ଜଣ ଆମେ ଚାଷୀମାନଙ୍କୁ ଏଠି କାମ ଦେଇଛୁ, ଡେଲି ହୁଏ 50-60। ଟିକେ ଖୁସି ଲାଗିଲା ଯେ ଆମେ ବି ସ୍ୱାଦିଷ୍ଟ ପୋଟଳଟା ଆମେ ବି ଖାଇପାରୁଛୁ। ଏଇ ଏଇ ଅଞ୍ଚଳରେ ତ ସାର୍ ପୋଟଳ ନଥିଲା, ଆମେ ତ ଆଗରୁ ମାନେ କେଉଁଠୁ ପୋଟଳ ଆସୁଥିଲା ଆମେ କେଜାଣି, ସେଇ ପୋଟଳ ଚାଲାଣି ପୋଟଳ ଖାଉଥିଲୁ, ଏବଂ ଏଇଟା ଏତେ ବଢ଼ିଆ ସ୍ୱାଦିଷ୍ଟ ପୋଟଳ, ଆଉ ସେଇ ମାନେ ଆମେ ବି ଅନୁତାପ କରିଛି। ଏଇ ଯେ ମୁଁ ଚାହୁଁଛି ଯୋଗେଶ୍ୱର ବାବୁକୁ ଧନ୍ୟବାଦ ଦେବା କଥା ଯେ ସିଏ ଯାଇଥିଲେ ବାହାରକୁ କାମ କରୁଥିଲେ ଲକଡାଉନ ପୂର୍ବରୁ, ତ ଲକଡାଉନରୁ ଘୁରି ଆସିକି କୌଣସି କିଛି କାମ ନ ପାଇକି ସିଏ ଗୋଟେ ହଠାତ୍ ଗୋଟେ ଜଣକା ବାଡ଼ି ଦେଢ଼ ଏକର ପାଖାପାଖି ଲିଜ୍ରେ ନେଇକି ପୋଟଳ ଚାଷ କଲେ, ତ ସେଇ ଭିତରେ ସିଏ ବି ନିଜେ କାମ କଲା, ପରମ୍ପରା ସାହି ପଡ଼ିଶା ଲୋକକୁ ବି କାମରେ ଲଗେଇଲା। ଲଗେଇଲା ପରେ ପୋଟଳଟା ଏତେ ମାତ୍ରାରେ ଉତ୍ପାଦନ ହେଲା ଯେ ଆମେ ବି ନିଜେ ବହୁତ ଖୁସି ଯେ ଘର ପାଖରେ ଗୋଟେ ପୋଟଳ ବାଗାନ ହେଇଛି, ଆଉ ମାନେ ପାର୍ ଡେ ପ୍ରାୟ 40-50 କିଲୋ ପାଖାପାଖି ପୋଟଳ ବାହାରୁଛି। ଆଉ ବେପାରୀ ବାସୀ କିଛି ନେଇଯାନ, ଆଉ ଆମେ ନିଜେ ବି ପାଖାପାଖି କିଣିବା ଖାଇଦିଏ। ଆଉ ଜମିର କିଛି ଅଂଶରେ ଯୋଗେଶ୍ୱର ଲଗାଇଛନ୍ତି ଧାନୁଆ ଲଙ୍କା। ଲଙ୍କା ଗଛ ଗୁଡ଼ିକରେ ବୋଝେଇ ହୋଇ ଆସିଛି ଫଳ, ଦେଖିବାକୁ ଛୋଟ ସିନା କିନ୍ତୁ ଏହା ଅଧିକ ରାଗ, ଅଧିକ ଅମଳ ଓ ରାଗ ଗୁଣ ପାଇଁ ଏଭଳି ପ୍ରଜାତିର ଲଙ୍କା ଚାଷ କରିଛନ୍ତି ଯୋଗେଶ୍ୱର। ପୋଟଳ ଉତ୍ପାଦନ କମି ଆସୁଥିଲା ବେଳେ ଲଙ୍କାରୁ କିଛିଟା କରିହେବ ଆୟ। ଯୋଗେଶ୍ୱର କୁହନ୍ତି, ପୂର୍ବରୁ କାମ କରିବାକୁ ବାହାରକୁ ଯାଉଥିଲି, ଏବେ ଘର ନିକଟରେ ରୋଜଗାର କରିବାର ସୁଯୋଗ ଦେଇଛି ଚାଷ। ଏଠାରେ ଦୈନିକ ଦୁଇ ଜଣ ଶ୍ରମିକଙ୍କୁ ନିୟୋଜିତ କରିବା ସହିତ ମୋ ସ୍ତ୍ରୀ ମଧ୍ୟ ଜମିରେ କରୁଛନ୍ତି କାମ। ଚାରି ମାସ ପର୍ଯ୍ୟନ୍ତ ଦୈନିକ 40 କେଜି ପୋଟଳ ଅମଳ ପରେ ଏବେ ଉତ୍ପାଦନ ଆସ୍ତେ ଆସ୍ତେ କମିଥିବା କହିଛନ୍ତି ଯୋଗେଶ୍ୱର। ମୁଁ ଦେଖିଲି ମାର୍କେଟରେ ପୋଟଳର ଚାହିଦା ଅଧିକା ଅଛି, ଆଉ ରେଟ୍ ମଧ୍ୟ ଠିକ୍ ଥାଏ, ତେଣୁ ପୋଟଳ ବଢ଼ିଆ ଆମଦାନୀ ବି ହୁଏ, ସେଥିପାଇଁ ପୋଟଳରେ ଲାଭ ଭଲ ହୁଏ ବୋଲି ପୋଟଳ ଚାଷ ପାଇଁ ମନ ବଳେଇଲି। ଆଜି 3 ବର୍ଷ ହେଲା ପୋଟଳ ଚାଷ କରୁଛି, ପ୍ରତ୍ୟେକ ଦିନ 2 ଜଣ କାମ କରନ୍ତି, ଆଉ ମୋ ସ୍ତ୍ରୀ ଆଉ ନିଜେ କାମ କରେ, ଆଉ ଡେଲି ଏଭରେଜ 40 କିଲୋ ରୁହେ 4 ମାସ ପର୍ଯ୍ୟନ୍ତ, ତାପରେ କମିଯାଏ। ମୁଁ ନିଜେ ବିକ୍ରି କରେ ଏବଂ ବେପାରୀ ବି ଆସନ୍ତି, ବେପାରୀ ନିଅନ୍ତି, ଗାଁ ଲୋକ ଆସିକରି ନିଅନ୍ତି। ପ୍ରବାସରେ ସ୍ୱଳ୍ପ ଦରମାରେ କାମ କରିବା ଅପେକ୍ଷା ନିଜ ଗାଁ ମାଟିରେ କୃଷିରୁ ସ୍ୱାବଲମ୍ବୀ ହେବା ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୟୂରଭଞ୍ଜ ବରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।